हेलो गाइस, वेलकम बैक टू माय चैनल। जो मैंने मो चैनल सब्सक्राइब करना प्लीज सब्सक्राइब कर दिंतु, पाखे बेल आइकन को टच करके ऑल मार दिंतु, जहाँकि मुझे बड़ी वीडियो अपलोड करी सागे सागे आपन को नोटिफिकेशन ही जीव। पटेल जगह अच्छी द नॉनवेज वर्ल्ड, जहाँकि सब प्रकार माछ मांस अंडा मिले, अंडा 12-13 प्रकार, माछ 8-10, मांस भी से 8-10, सब पक्षी मान मांस से मिले, जहाँकि लोक मान सुविधा हुए कि गोटे जगह जा सबकि मिल पाए। मुझे से जगह को जा पटियार को जगह से आप लोकेशन कौच पटिया छक। पटिया छक रु लेफ्ट को जीवा 500 मीटर गलापर पड़ द नॉनवेज वर्ल्ड, राइट साइड रे पड़ मनोज द नॉनवेज वर्ल्ड। विश्वर सब प्रकार आमिष एठार मिले, आमिष बजार चलते भितर को भीतर को सब माछ मांस सब अच्छे देखा। भितर को एंट्री करू करू लेफ्ट साइड टी बार आउ राइट साइड रे होलसेल एग देखु थे, तो 10-12 प्रकार अंडार फटो सब अच्छे। कटिंग सेंटर, तापर अच्छे ब्रॉयलर चिकन कटिंग, तापर जेंट्स पार्लर चिकेन आ मटन सब अलग अलग सब कटा हुए, तापर ग्रोसरी स्टोर एक्वेरियम जोन लाइव रेस्टोरेंट तापर अच्छे सभा लास्ट माछ अच्छे। आ लाइव रेस्टोरेंट कौन कौच ये डीबीएल केसर एग माने डबल केसर एग पर पीस 10 टंका, तापर अच्छे देसी एग पर पीस 20 टंका गोटे अच्छी, गुंडूरी एग डजन 30, तापर अच्छी ऑरेंज एग पर पीस 10 टंका, ये भी सेम। एपट सब अंडा सब पैकिंग सब अच्छे, हंस पर पीस 2000, 1, 2, 3, 4, 5 अच्छी। आप सरी जीवन बोधे आम तो लेट्रे आसलु 3 टा ए टाइम हो देखिए कौन अच्छे। तापर अच्छे कड़कनाथ कुकुड़ा पर केजी 600 टंका, आर सब ब्लैक कुकुड़ा मांस भी आर ब्लैक, गोड़ भी ब्लैक। तापर अच्छे तापर मयूरभंज गंजा आर पर केजी 480 टंका, तापर अच्छी देसी कुकुड़ा पर केजी 400 टंका, देसी कुकुड़ा बहुत अच्छे। तापर अच्छी कौन ककरेल कुकुड़ा पर केजी 380, तापर अच्छी लोकल हेन पर केजी 500। तापर अच्छी गाँ बुला देसी कुकुड़ा पर केजी 440। तापर अच्छे गुंडूरी पर पीस 80 टंका, देखु पूरा टिक टिक ही।
ତାପରେ ଅଛି ଅର୍ଗାନିକ କୁକୁଡ଼ା ପର୍ କେଜି 360। ତାପରେ ଅଛି ବନରାଜ କୁକୁଡ଼ା ପର୍ କେଜି 220। ତାପରେ ଅଛି କୋରାପୁଟ ଗଞ୍ଜା ପର୍ କେଜି 500। ତାପରେ ଅଛି ଚାଇନା କୁକୁଡ଼ା ଡେମୋ, ପ୍ରାଇସ୍ ତ ଲେଖା ହେଇନି, ଦୁଇଟା ହିଁ ଅଛି। ଲାଷ୍ଟ ୱାନ୍ ଟର୍କୀ ପର୍ ପିସ୍ କେଜି ପର୍ କେଜି 1000। ଏବେ ଗ୍ରୋସରୀ ଷ୍ଟୋର୍ ଭିତରକୁ ଯିବା। ଦେନ୍ ଅଛି ଲାଇଭ୍ କିଚେନ୍, ମାନେ ଆପଣ ନିଜେ ଚାହିଁଲେ ବି ଏଠି ନିଜେ ରୋଷେଇ କରିକି ବି ଖାଇପାରିବେ। ଏଇଟା ହେଲା ଲାଇଭ୍ ରେଷ୍ଟୁରାଣ୍ଟ, ଲେଫ୍ଟ ସାଇଡ଼୍ରେ କିଚେନ୍ ଅଛି। ଏବେ ମାଛ ପାଖକୁ ଯିବା, ରୋହି, ଭାକୁର, ମାଗୁର, ଶେଉଳ, ତେଲପିଆ, ପୋହଳା, କଉ, ଚାଲନ୍ତୁ ଏ ଭିତରକୁ ଯିବା। ଫିସ୍ ଚାର୍ଟ ସବୁ ରେଟ୍ ଲେଖା ହେଇଛି। ଜିଅନ୍ତା ମାଛ ଆପଣ ତାଙ୍କ ଲୋକମାନଙ୍କୁ କହିଲେ ସେମାନେ କୁଣ୍ଡ ଭିତରେ ପଶିକି କାଢ଼ିକି ଆଣିକି କାଟିକି ପାର୍ସଲ କରିକି ଦେବେ। ଫଳି ମାଛ ପର୍ କେଜି 200। ମିରିକାଳି ମାଛ ନାହିଁ, ସରିଯାଇଛି ସବୁ। ଏଇଟା ହେଲା ତେଲପିଆ ମାଛ, ଆ କେଜି 200। ଏଇଟା ଜଳଙ୍ଗା ମାଛ ପର୍ କେଜି ଆର 150। ଏଇଠି ସବୁ ଫିସ୍ କଟାକଟି ହୁଏ। ଦେଖନ୍ତୁ ଏବେ ବ୍ରଏଲର ଫାର୍ମ ହାଉସ୍। ଭାଇ କେବେ କ'ଣ ଏଇଟା ଓପନିଂ କଲେ? ଆମର ଜୁଲାଇ 15। ତା ପୂର୍ବରୁ ଆପଣ କିଛି ବିଜନେସ୍ ମାନେ ଏଇ ଟାଇପ୍ର କିଛି? ନାଇଁ, ଆମର ଚିକେନ୍ ଦୋକାନ 20 ବର୍ଷ ଚିକେନ୍ ଡମା ଛକରେ ଥିଲା। ଡମା ଛକରେ ବିଶ୍ୱାସ ନାଁରେ କେମିତି କାଟିକି ଦେଲେ ଆଉ ଅଲଗା ହିଁ ନଦେଲେ? ସେଇଗୁଡ଼ା ତ ହଉଛି ମାନେ ଗୋଟେ ଜିନିଷ ହଉଛି କ'ଣ କି ମାର୍କେଟରେ ଯେତେ ଯୁଆଡ଼େ ବୁଲି ବୁଲିଆ ଯେତିକି ଜିନିଷ ନ ପାଇବେ ଏ ଗୋଟେ ଜାଗାରେ ସେତିକି ଜିନିଷ ପାଇବେ, ସେଥିପାଇଁ ତା ନାଁଟା ଯାଇଛି ତ ନନଭେଜ୍ ୱାର୍ଡ। ମାଛ ମାଂସ ସବୁ ଗୋଟେ ମାଛ ଚିକେନ୍ ମଟନ୍ ମାନେ ଆପଣଙ୍କର ଏମିତିକି ଦେଶୀ କହିଲେ ଦେଶୀରେ 20 ପ୍ରକାର, ଅଣ୍ଡା କହିଲେ ଅଣ୍ଡାରେ 20 ପ୍ରକାର, ମାଛ କହିଲେ ଝିଅ ତ 20-25 ପ୍ରକାର, ତା ଦେହରେ 500 ପ୍ରକାର ସି ଫୁଡ଼୍ ରହୁଛି। ଆପଣ ଜଲ୍ ଭେରାଇଟି ସବୁ ଜିନିଷ ଗୋଟେ ଜାଗାରେ ଆଭେଲେବୁଲ୍ ମିଳୁଛି, ସେଥିପାଇଁ ତା ନାଁ ଦିଆଯାଇଛି ତ ନନଭେଜ୍ ୱାର୍ଡ। ଭାଇ କେତେ ଏମ୍ପ୍ଲୟ କାମ କରୁଛନ୍ତି ବର୍ତ୍ତମାନ? ତ 60-70 ଜଣ କାମ କରୁଛି। 70। ଭାଇ ଲାଇଭ୍ କିଚେନ୍ଟା କେମିତି କ'ଣ? ଲାଇଭ୍ କିଚେନ୍ରେ ଗୋଟେ ଅଲଗା ପ୍ରକାର ଗୋଟେ ଜିନିଷ କରାଯାଇଛି, ଯେମିତି ବାହାରକୁ ଆପଣ ଗଲେ ଯେ କହୁଛନ୍ତି ଆମେ ଥାଇଲାଣ୍ଡରେ ଯାଇଥିଲୁ, ଚେନ୍ନାଇ ଯାଇଥିଲୁ, ସବୁ ଜିନିଷ ମାନେ ଗୋଟେ ଅଛି କନସେପ୍ଟ। ଆଉ ଏଥର ଓଡ଼ିଶା ଲୋକ ବି ଆମ ଓଡ଼ିଶାରେ ବି ଗୋଟେ ଜିନିଷ ଅଛି ଯେଉଁଠିକି ଆମେ ରଖୁଛୁ କଷ୍ଟମର ଗୋଟେ ପ୍ରାଇଭେସି ରଖୁଛୁ, ମାନେ ସିଏ ଆମ ସପ୍ରେ ଯେତେ ଜିନିଷ ସେ କିଣିବ ସେ ନିଜେ ଏଠି ରୋଷେଇ କରି ଖାଇପାରିବ, ଆଉ କହିଲେ ମୁଁ କୁକ୍ ତାକୁ ବନେଇକି ଦେଇପାରିବ। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ କ'ଣ କିଛି ଲାଗୁଛି? ହଁ, ଚାର୍ଜେସ୍ ତା ପାଇଁ ଆପଣ ଜିନିଷ କିଛି କିଣିବାକୁ ପଡ଼ିବନି, ମୋର ସବୁ ଗ୍ୟାସ୍ଠୁ ତାର ଯେତେ ମେଜାଟ ଯାହା ଲାଗିବ ସେଟା ଆପଣ ପୁରେଇ ଦେବେ। ଆଉ ତାପରେ ଧର ମୁଁ ନିଜେ ରୋଷେଇଟା ବନେଇଲି, ଏକ୍ସଟ୍ରା ଚାର୍ଜେସ୍ କ'ଣ କିଛି ନା? ତା ପାଇଁ କମ୍ ରହିବ, କମ୍ ହେଇଯିବ। ଆପଣ ଲୋକ ବନେଇଲେ ଚାର୍ଜେସ୍ ନାହିଁ, ଆପଣ ଯଦି କମିବେ ଆମେ ମେଜା ମାନେ ଗ୍ରେଭି ଫ୍ରେଭି ସବୁ ରେଡି କରି ରଖିବୁ। ସବୁ ମସଲା ରେଡି ରେଡି ସବୁ ହେଇଥିବ ସବୁ? ଗୋଟେ କଷ୍ଟମର କହିବ ମୁଁ ଭଲ ରୋଷେଇ ଜାଣେ, ତ ତମେ ନିଜେ ରୋଷେଇ କରିଦେବ, ଯଦି ତମକୁ ନାହିଁ ଆମର ବନେଇଦେବ ତାହେଲେ ଆମେ କୁକ୍ ଆପଣ ବନେଇ ଦେଇଦେବ। ଠିକ୍ ଅଛି, ଏବେ ଆକ୍ୱାରିୟମ୍ ଜୋନ୍ ଭିତରକୁ ଯିବା।
କି ମୋ ସାର୍ ଟିକେ ଠେକୁଆ बड़े लैब तो नहीं आपण जदि वीडियोटा भल लगे मोर लाइक शेयर सब्सक्राइब करने भूल पुणी देखा नेक्स्ट वीडियो रे।